କେବେ ହେବ ସମ୍ବଲପୁରରେ ପୌର ନିର୍ବାଚନ? ମହାନଗର ନିଗମ ମାନ୍ୟତାର 8 ବର୍ଷ ପରେ ବି ନିର୍ବାଚନ ନାହିଁ। ସରକାରୀ ଉଦାସୀନତା ଯୋଗୁଁ ପୌରାଞ୍ଚଳରେ ଚାଲିଛି ବାବୁରାଜ। 2013 ନଭେମ୍ବର 15 ତାରିଖରେ ସମ୍ବଲପୁରକୁ ମହାନଗର ନିଗମର ମାନ୍ୟତା ରାଜ୍ୟ ସରକାର ଘୋଷଣା କରିଥିଲେ। ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ପାଇଁ 15 ଜାନୁଆରୀ 2015 ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ୍ ଜାରି କରିଥିଲେ। 13 ଫେବୃଆରୀ 2015 ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣର ତାଲିକା ପ୍ରକାଶ ପାଇଥିଲା। ସମ୍ବଲପୁର ପୌର ପରିଷଦରେ ବୁର୍ଲା ଏନ୍ଏସି ଓ ହୀରାକୁଦ ଏନ୍ଏସି ସହ ଧନକୌଡ଼ା ଓ ମାନେଶ୍ୱରର 12 ପଞ୍ଚାୟତର 56 ଗାଁକୁ ନେଇ ମହାନଗରର 41 ୱାର୍ଡ ଗଠନ ହୋଇଥିଲା। ମହାନଗର ନିଗମ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବୁର୍ଲାର ଅଜୟ ମହାନ୍ତି ନାମକ ଜଣେ ଅବସରପ୍ରାପ୍ତ କର୍ମଚାରୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି। ଏଥିପାଇଁ ହାଇକୋର୍ଟ ପୌର ନିର୍ବାଚନ ଉପରେ ରୋକ ଲଗାଇଛନ୍ତି। ଏହି ମାମଲା ଏବେ ହାଇକୋର୍ଟରେ ଗଡ଼ୁଛି ଓ ମହାନଗର ନିଗମ ନିର୍ବାଚନ ସମୟ ମଧ୍ୟ ଗଡ଼ି ଚାଲିଛି। ଏଥିପାଇଁ ବିରୋଧୀ ଦଳଗୁଡ଼ିକ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ନିର୍ବାଚନ ହେଉନଥିବା ଓ ବର୍ତ୍ତମାନ ମହାନଗର ନିଗମରେ ବାବୁରା ଯୋଗୁଁ ଉନ୍ନତି ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି। 8-8 ବର୍ଷ ତକ ପୁରାପୁରି ସରକାରର, ନବୀନ ପଟ୍ଟନାୟକ ସରକାରର ପୁରାପୁରି ଏଇଟା ନେଗ୍ଲେକ୍ଟ କରୁଛନ୍ ସେମାନେ। ଯେହେତୁ ଏଇ ଜାଗାରେ ଭାରତୀୟ ଜନତା ପାର୍ଟିର ଦବଦବା ଅଛେ, ସେ ଇଲେକ୍ସନ୍ କରିବା ଲାଗି ନାଇଁ ଚାହିଁବା। ନେତ ଛୁଟିଆ ଗୋଟେ କଥାଟେ ଅଛେ କି ଯେତେବେଳେ ରିଜର୍ଭେସନ୍ର ଯେନ୍ ଚାର୍ଟଟେ ବାହାରିଥିଲା ସେ ସମୟରେ ସ୍ୱାଭାବିକ କଥା ଅବଜେକ୍ସନ୍ ହେବା, କୋର୍ଟ ହେଇଛେ, ସରକାର ଚାହିଁବା ବୋଲେ ସାଙ୍ଗେ ସାଙ୍ଗେ କୋର୍ଟକୁ ଖତମ କରିକିରି କେସ୍କୁ ବନ୍ଦ କରିପାର୍ବା। ଲେକିନ୍ ଦୁର୍ଭାଗ୍ୟର କଥା ସେ ସେଟା ବି ନାଇଁ କର୍ବା। ତଥା କେନ୍ସି ବି କଲୟ ବଲୟ କୌଶଳେ ସେମାନେ ଚାହୁଁଛନ୍ ସମ୍ବଲପୁର ନିର୍ବାଚନ ନାଇଁ ହେବ ବୋଲିକିରି, ଆଉ ଇନ ଲୋକମାନେ ହେନ୍ତି ହଇରାଣ ହେଉଥିବ ବୋଲିକିରି। ସମ୍ବଲପୁର ମହାନଗର ନିଗମର ନିର୍ବାଚନ 8 ବର୍ଷ ହେଲା ହେଇନାହିଁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ନିର୍ବାଚନ ଜରିଆରେ ଯେଉଁ ଜନପ୍ରତିନିଧିମାନେ ନିର୍ବାଚିତ ହେବେ ସେମାନେ ଜନସାଧାରଣଙ୍କର ସମସ୍ୟା ପ୍ରତି ତାଙ୍କର ଆଗ୍ରହ ପ୍ରକାଶ କରିବେ ଏବଂ ଜନସାଧାରଣ ତଥା ଭୋଟରମାନଙ୍କ ନିକଟରେ ସେମାନେ ଉତ୍ତରଦାୟୀ ହୋଇକି ରହିବେ। ସମ୍ବଲପୁର ମହାନଗର ନିଗମର ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ରାସ୍ତାଘାଟର ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି ଏବଂ ପରିମଳ ବ୍ୟବସ୍ଥା ସମ୍ବଲପୁର ମହାନଗର ନିଗମରେ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟ ସରକାର ପୌରାଞ୍ଚଳ ନିର୍ବାଚନ ପାଇଁ ପଦକ୍ଷେପ ନେଇଛନ୍ତି। ତେବେ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ସମ୍ବଲପୁର ମହାନଗର ନିଗମର ନିର୍ବାଚନ ହେବା ନେଇ ଆଶଙ୍କା ଦେଖାଦେଇଛି। ସମ୍ବଲପୁରରେ ଶାସକ ଦଳରେ କୌଣସି ବିଧାୟକ ନଥିବାରୁ ରାଜ୍ୟ ସରକାର ସମ୍ବଲପୁର ମହାନଗର ନିର୍ବାଚନକୁ ଅବହେଳା କରୁଥିବାର ଅଭିଯୋଗ ହୋଇଛି। ସରକାରୀ ଉଦାସୀନତା ବିରୁଦ୍ଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ସଜବାଜ ହେଉଛନ୍ତି ବିରୋଧୀ। ଜନପ୍ରତିନିଧିଙ୍କ ଅନୁପସ୍ଥିତିରେ ଉନ୍ନୟନମୂଳକ କାର୍ଯ୍ୟ ସବୁ ଥିମେଇ ଯାଇଛି। ତେବେ ଶାସକ ଦଳ କହିଛି ଯେ ସେମାନେ ମଧ୍ୟ ମହାନଗର ନିର୍ବାଚନ ପାଇଁ ପ୍ରସ୍ତୁତ। ଯିଏ ବି ଯାହା ହେଇଛି ହାଇକୋର୍ଟରେ ହଉ କି ଯେଉଁଠି ବି ଯେଉଁ ଜିନିଷଟା ଅଟକି ଯାଇଛି, ତୁମେ ମହାନଗର ନିର୍ବାଚନ ଡିକ୍ଲେୟାର କରୁଥିଲ କାହିଁକି, ମହାନଗର ଡିକ୍ଲେୟାର କରୁଥିଲ କାହିଁକି, ଯେଉଁ ହାଇକୋର୍ଟ ବେଞ୍ଚ ଚାଲିଲା ସମୟରେ ଯେଉଁ ମହାନଗର ଡିକ୍ଲାରେସନ୍ ହେଲା, ସେଟା ହିଁ ସବୁଠୁ ଭୁଲ ନିଷ୍ପତ୍ତି ଥିଲା ସରକାରଙ୍କର। ଆଜି ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ରାଉରକେଲା ଆଉ ସମ୍ବଲପୁର ଦୁଇଟା ଅଟକି ଯାଇଛି, ତ ମୋତେ ଲାଗୁଛି ସରକାରର ପକ୍ଷରୁ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା କଥା, ହାଇକୋର୍ଟରେ ରିପେଣ୍ଡେସନ୍ ହେବା କଥା, ସେଇଟା ସଠିକ୍ ଭାବରେ ହେଇପାରୁନି। ଯେତେବେଳେ ମ୍ୟାଟର କିଛି ବ୍ୟକ୍ତି ଯାଇକିରି ହାଇକୋର୍ଟରେ ପ୍ରସଙ୍ଗକୁ ଉଠେଇଲେ, ତୁମର କର୍ପୋରେସନର ୱାର୍ଡ଼ର ସଂରକ୍ଷଣକୁ ନେଇକିରି ହାଇକୋର୍ଟରେ ଷ୍ଟେ ହେଲା, ହାଇକୋର୍ଟରେ ଷ୍ଟେ ଯେପର୍ଯ୍ୟନ୍ତ ଭ୍ୟାକେଟ୍ ହେଇନି ମ୍ୟାଟର ସବଜୁଡ଼ିସ ହେଇକି ରହିଲା। କେଉଁ ହିସାବରେ ସରକାର ନିର୍ବାଚନ କରିବେ? ତା ସତ୍ତ୍ୱେ ସରକାର ଆମର କର୍ପୋରେସନର କମିଶନର ତାଙ୍କର ଷ୍ଟାଫ୍କୁ ନେଇକରି ଯେଉଁ ହିସାବରେ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକ୍ରମ ଚାଲୁଛି, ହାଇକୋର୍ଟରୁ ଷ୍ଟେ ଉଠିବ, ନିର୍ବାଚନ ହେବ। ନିର୍ବାଚନ ପାଇଁ କିଛି ଆମ ଡରିବାର ନାହିଁ, ନିର୍ବାଚନ ପାଇଁ ଆମ ଦଳ ସଦା ସର୍ବଦା ପ୍ରସ୍ତୁତ। 8 ବର୍ଷ ହେଲା ସମ୍ବଲପୁର ମହାନଗର ନିଗମରେ ନିର୍ବାଚିତ ପ୍ରତିନିଧି ନଥିବାରୁ ଚାଲିଛି ବାବୁରାଜ। ପୂର୍ବରୁ ଗ୍ରାମ ପଞ୍ଚାୟତରେ ଥିବା 12 ପଞ୍ଚାୟତର 56 ଗାଁରେ ଉନ୍ନୟନମୂଳକ କାର୍ଯ୍ୟ ସ୍ୱପ୍ନ ଦେଖାଇ ମହାନଗର ନିଗମରେ ସାମିଲ କରିଦେଲେ ସରକାର। ହେଲେ ଏବେ ଏଭଳି ସ୍ଥିତି ହୋଇଛି ଯେ ମଝି ନଈରେ ଡଙ୍ଗା ଭାସିଲା ଭଳି ଅସହାୟ ହୋଇପଡ଼ିଛନ୍ତି ଲୋକେ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।